ସରକାର କହୁଛନ୍ତି ଗାଁର ବିକାଶ ହେଲେ ରାଜ୍ୟ ଏବଂ ଦେଶର ବିକାଶ ହେବ। ସେଥିଲାଗି ସରକାର ଗାଁର ବିକାଶ କଥାକୁ ନେଇ ବିଭିନ୍ନ ନାରା ମଧ୍ୟ ଦେଉଛନ୍ତି, ଯେଉଁଭଳି କି ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନର କଥା ଚିନ୍ତା କରୁଛନ୍ତି ସରକାର। ହେଲେ ଆଜି ଆମେ ଦୁର୍ଗମ ଓଡ଼ିଶାରେ ଏଭଳି ଏକ ଗାଁକୁ ଯିବା, ବାଲେଶ୍ୱର ଜିଲ୍ଲାର ଯିଏକି ବଡ଼ପାଳ ପଞ୍ଚାୟତର ବରବାଙ୍କ ଗାଁକୁ, ଜାଣିବା ସେଠିକାର ଲୋକଙ୍କର ଅବସ୍ଥା ଏବଂ ସ୍ଥିତି କେଉଁଭଳି ଅଛି। ଆସନ୍ତୁ ଯିବା ବରବାଙ୍କ ଗାଁକୁ। ବାଲେଶ୍ୱର ବଡ଼ପାଳ ପଞ୍ଚାୟତର ବରବାଙ୍କ ଗାଁ, ଗାଁକୁ ଚାରିପଟୁ ଘେରି ରହିଛି ପ୍ରସନ୍ନ ନଦୀ। ମୁଖ୍ୟ ରାସ୍ତାଠାରୁ ଗାଁକୁ ଯୋଗାଯୋଗ ପାଇଁ ଏହି ସରୁ କଚ୍ଚା ରାସ୍ତା ହିଁ ସାହା ଭରସା। ଏହି ସରୁ ରାସ୍ତାରେ କିଛି ବାଟ ଗଲାପରେ ପଡ଼େ ପ୍ରସନ୍ନ ନଦୀ। ଗମନାଗମନରେ ସୁବିଧା ପାଇଁ ଏଠି ଆଜି ଯାଏ ରୋଡ଼ଟିଏ ବି ତିଆରି ହୋଇନି, ଫଳରେ ଗାଁ ଲୋକେ ବାଉଁଶ ବାଡ଼ କରି କରି ନଈ ପାର ହେଉଛନ୍ତି। ଆଜି ତ ପାଣି ତ ହେଉଛି, କାଦ ହେଉଛି, ଗାଁକୁ ତ ରାସ୍ତା ନାହିଁ, ଆସିବେ କେମିତି? ଲୋକ ତ ଆସିପାରୁନି, ସିନା ସ୍କୁଲ ପାଠ ପଢ଼ାନ୍ତା, ଛୁଆମାନେ ତ ଆସିପାରୁନାହାନ୍ତି, ପାଠ ବୁଝା କରୋନା ସହିତ ବନ୍ଦ ଅଛି, ରାସ୍ତା ତ ନାହିଁ, ଚାରିଚକିଆ ତ ଆମର ଆସୁନାହିଁ ମୁଠେ, କି ଯାତାୟାତ ପାଇଁ ଯିଏ ବି ସୁବିଧା ଚାହୁଁଛୁ କରିବା ପାଇଁ ଚାରିଚକିଆ, ଆଉ ରାସ୍ତା ନାହିଁ ବୋଲି କରିପାରୁନି। ଏ ସମସ୍ୟା ତ ଆମ ଗାଁରେ ସବୁ ଭୋଟ୍ ନେଇକି ଚାଲୁଛନ୍ତି, ଏଇଭଳି ଇଲେକ୍ସନ୍ ଆସିଗଲା, ଭୋଟ୍ ନେଇ ଚାଲିଗଲେ ହେଇ କାମ ହେବ, ହେଇ ଦୁର୍ଗା ପୂଜା ହେବ, ହେଇ କାମ ଆସିବ, ହେଇ ପୁଗୁଡ଼ି ପଡ଼ିବ, ହେଇ ଚିପ୍ସି ପଡ଼ିବ, କିଛି କିଛି ନାହିଁ, କାମ ସରିଗଲା, ଧୀରେ ଧାରେ ବସିଗଲେ ହେଇ କରିଦେବା, ହଉ କରିଦେବା ବୋଲି କହିକି କେତେ ମାସ ହେଲାଣି, ଏ ବର୍ଷ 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 20-30 ବର୍ଷ ହେଇଗଲା। ଗାଁକୁ ଚାରିପଟୁ ଘେରି ରଖିଥିବା ପ୍ରସନ୍ନ ନଦୀ ଗାଁର ଉନ୍ନତିରେ ମୁଖ୍ୟ ବାଧକ ସାଜିଛି। ଗାଁର ଲୋକେ ଚାଷବାସ ଉପରେ ନିର୍ଭର କରି ଚଳନ୍ତି, କିନ୍ତୁ ଗାଁରେ ମୌଳିକ ସୁବିଧାର ସମସ୍ୟା ହେତୁ ଲୋକେ ହନ୍ତସନ୍ତ ହେଉଛନ୍ତି। ଏତିକିରେ ସରିନାହିଁ ବରବାଙ୍କ ଲୋକଙ୍କ ଦୁଃଖ। ଗାଁରେ ଅଧପନ୍ତରିଆ ଭାବେ ପଡ଼ି ରହିଛି ଏକ ସ୍କୁଲ, ହେଲେ ବିଡ଼ମ୍ବନା ରାସ୍ତା ନଥିବାରୁ ଏଠାକୁ ଶିକ୍ଷକ ଆସୁନାହାନ୍ତି। ସେହିଭଳି ଆବାସ, ରାସନ ଭଳି ସରକାରୀ ସୁବିଧାରୁ ବହୁ ମାତ୍ରାରେ ବଞ୍ଚିତ ଅଞ୍ଚଳବାସୀ। ଶେଷରେ ସରକାରଠୁ ଭରସା ତୁଟାଇ ଗ୍ରାମବାସୀ ଏଥର ଭୋଟ୍ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଚାରିଆଡ଼େ ସବୁ ଡଣା ହେଇଛି, ସବୁ ସମସ୍ତେ କେଇଟା ଆଉ ବାଦ ନାହିଁ, ଆଉ କିସ କରିବ, ଆଉ ହଉନି, ଆଉ ଯଦି ତାଙ୍କର ଯଦି ଏ ବର୍ଷ ହବ ନହେଲେ ଆମେ ଭୋଟ୍ ବର୍ଜନ ଆମେ କରିବା, ଆଉ ଆଉ କିଛି ଉପାୟ ନାହିଁ। ସେମାନେ ତ କହୁଛନ୍ତି ଆମେ ବିକାଶ କରୁଛୁ ବୋଲି, ଏମିତି ଗାଁ ମାନଙ୍କରେ ବହୁତ ବି ଗାଁ ଅଛି, ମାନେ ସେମାନେ ମାନେ ରାସ୍ତା ପାଇଁ ଅସୁବିଧା ହେଉଥିବେ, ବନ୍ୟା ହାଣ୍ଡି ଲୋକ ଯାଇପାରୁନଥିବେ, ଆମର ବି ସେମିତି। ଓଡ଼ିଶାରେ କେମିତି କହିବା ଡେଭଲପ୍ ହେଉଛି, ଓଡ଼ିଶାରେ ତ ଏମିତି ଗାଁ ଗଣ୍ଡାରେ ମେଘ ବର୍ଷା ହେଉଛି, ଯାଇପାରୁନୁ ଆମେ। ମାତ୍ର 3 କିଲୋମିଟର ରାସ୍ତା, ମାତ୍ର ପିଢ଼ି ପିଢ଼ି ଧରି ଏଠି ପହଞ୍ଚି ପାରିନି ବିକାଶ। ଗାଁର ବିକାଶ ପାଇଁ ପ୍ରସନ୍ନ ନଦୀ ମୁଖ୍ୟ ବାଧକ ସାଜିଥିବା ବେଳେ ପ୍ରଶାସନ ଅବହେଳା ଯୋଗୁଁ ଏଠାରେ ସରକାରୀ ସୁବିଧା ଅପହଞ୍ଚ। ଏଠି ପ୍ରଶ୍ନ ଉଠୁଛି, ଆଉ କେତେଦିନ ମୌଳିକ ସୁବିଧାରୁ ବଞ୍ଚିତ ରହିବେ ବରବାଙ୍କବାସୀ? କେବେ ଗାଁକୁ ଯୋଡ଼ା ହେବ ପକ୍କା ରାସ୍ତା? ଦୀର୍ଘ 72 ବର୍ଷ ହେଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗାଁକୁ ଖଣ୍ଡେ ରାସ୍ତା ନାହିଁ, ବା ଲୋକମାନେ 70 ବର୍ଷ ଧରି ଖଣ୍ଡେ ଚାରିଚକିଆ ଗାଡ଼ି ଗାଁରେ ଦେଖିନାହାନ୍ତି, ଯାହା ସବୁଠାରୁ ବିଡ଼ମ୍ବନାର ବିଷୟ। ତେବେ ଦେଖିବାକୁ ବାକି ରହିଲା, ଯଦି ସରକାର ବିକାଶର ନାରା ଦେଉଛନ୍ତି ତ କେବେ ହେଉଛି ବରବାଙ୍କ ଗାଁକୁ ମୁଖ୍ୟ ରାସ୍ତା। ବାଲେଶ୍ୱର ବରବାଙ୍କରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍।